ଆମେ ଯାଉଛୁ ଆଜି କାଠ ଆଣିବାକୁ। କି କାଠ ନେବ କାଠ? ନମସ୍କାର, ମୁଁ ସୁମି, ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଯୋଉ ଷ୍ଟାଇଲରେ କୁରାଢ଼ିଟି ମୁଁ କାନ୍ଧରେ ପକେଇଛି, ଯିଏ ମତେ ଦେଖିବ ସେ କହିବ ଇଏ ଏକୁଟିଆ 10-15ଟା ଗଛ ହାଣି ଗଡ଼େଇ ପକେଇବ ସତେ ଯେମିତି। ଆଉ ଗଛ ଗଡ଼େଇବା ଆଗରୁ ମୁଁ ନିଜେ ଗଡ଼ି ପଡ଼ିଥାନ୍ତି। ସେ ଗଛ ପତ୍ରରେ କୁଟି କାଟି ହେଇକି ଶେଷରେ ପହଞ୍ଚିଗଲି ବାଉଁଶ ବାଡ଼ିରେ। ଟୁଇରେ ବାବା ଚାଲିଗଲେ ବାଉଁଶ କାଟିବାକୁ। ବହୁତ ଦିନ ପରେ ଆମେ ଆଜି ବାଉଁଶ ବାଡ଼ିକି ଆସିଛୁ। ବାଉଁଶ ବାଡ଼ିରେ ସବୁ ଯାକ ବାଉଁଶ କୁଆଡ଼େ ଛିନଛତ୍ର ହେଇକି ପଡ଼ିଛି, ମାନେ ଖେଳି ଯାଇଛି ପବନରେ। ଯୋଉଟା ନ ହେଇ ପଡ଼ିଛି, ସେଇ ବାଉଁଶଟା ଟୁଇଁ ବାବା କାଟିବାରେ ଲାଗି ପଡ଼ିଲେ। ମୁଁ ଯା ଖାଲି ଠାକୁର ଭଳିଆ ଏଠି ଠିଆ ହେଇଛି। ବାଉଁଶ କାଟିବା ଦେଖିକି ପାଖରେ ଜଣେ ଆଇମା ହେବେ, ସିଏ ଆସିକି ପହଞ୍ଚିଗଲେ। କହିଲେ, "ଆରେ, କଣ କରୁଛ ଦି ଜଣ ଯାକ ସେଠିକି?" କାହିଁକି ନା ବାଉଁଶ ତ ବର୍ଷା ଫର୍ଷା ଦିନରେ କିଛି ହଣା ଯାଏନି। ସିଏ କେମିତି ଜାଣିବେ ଆମେ ବାଉଁଶ ନଉଛୁ ପରା ଆମେ ରୋଷେଇ ଘର କରିବୁ ବୋଲି। ଭଳିଆ ଠିଆ ହେଇଥିଲେ ବୋଲି ଟୁଇର ବାବା କହିଲେ, "ଠିଆ ହେଲେ ହବ, ଅଗିଲାଟା ଉଠା।" ଉଠେଇ ସାରିଲା ପରେ ଟୁଇର ବାବାଙ୍କ ମୋବାଇଲ ଦେଖିବେ କୋଉଠି ଅଛି, ଆସନ୍ତୁ ଦେଖିବେ। ଟୁଇଁ ବାବା ତାଙ୍କ ମୋବାଇଲଟାକୁ କୋଉ ଗଛ ଉପରେ ରଖିଛନ୍ତି। ଯଦି ବାଇଚାନ୍ସ ବାଉଁଶ ବାଜିଯିବ ସେ ଗଛରେ, ଛୋଟ ଗଛ, ସେ ମୋବାଇଲଟି ଗଳି ପଡ଼ିଲେ କ'ଣ ହବ? ମୋବାଇଲଟି ପୁରା ଚୁକମା ଚୁର ହେଇଯିବ। କ'ଣ କହିବି ମଣିଷ, ସେ ମୋବାଇଲଟିକୁ ମୁଁ ଦେଖିକି ମୋତେ ଭାରି ହସ ଲାଗିଲା। ତଥାପି ମୁଁ ମୋବାଇଲଟା ଖୋଲି ଆଣିଲି। ଖୋଲି ଆଣି ସାରିଲା ପରେ ଟୁଇର ବାବା ଏଠି ବାଉଁଶ ହାଣି ରଖିଥିଲେ। ମୁଁ ଏକୁଟିଆ କେତେ ଠିଆ ହେବି? ସେ ଏକୁଟିଆ ଟଣାଟଣି କେତେ କରିବେ? ମୁଁ ଯାଇକି ସାଙ୍ଗରେ କ'ଣ କଲି ନା ବାଉଁଶକୁ ଟଣାଟଣି କରିକି ନେଇ ଆସିଲୁ। ସାଇଜ୍ ବାଉଁଶ ଆମର ରୋଷେଇ ଘର ପାଇଁ ଆବଶ୍ୟକ, ତାକୁ ହାଣିକି ଟୁଇଁ ବାବା କାନ୍ଧରେ ମୁଣ୍ଡେଇକି ନେଇକି ପଳେଇ ଆସିଲେ। ଏମିତି ଗୋଟେ ବାସ୍ନା ହଉଥିଲା ଯେ ମୋ ନାକ ଯେମିତି ଫାଟି ପଡୁଥିଲା। ସେଠି ଯାଇ ଦେଖେ ତ ଗୋଟେ ଅପୂର୍ବ ଜିନିଷ ମତେ ମିଳିଗଲା। ସେଟା କ'ଣ କହିଲେ? ହଳଦୀ ଫୁଲ। ଯେ ବାବା କୁହନ୍ତି, ମୁଁ ନ ଆସିବା ପୂର୍ବରୁ ଏଙ୍କର ଏଇଠି କୁଆଡ଼େ ପ୍ରବଳ ମାତ୍ରାରେ ହଳଦୀ ଚାଷ କରୁଥିଲେ। ତାରି ମୂଳି ବଞ୍ଚିଛି, ସେଇଠି ଗୋଟିଏ ଫୁଲ ଫୁଟିଛି। ମୁଁ ତ ଦେଖିକି ପୁରା ଆକାବାକା ହେଇଗଲି। ଏଇଟା ହଳଦୀ ଫୁଲ କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଫୁଲର ଗବେଷଣା ସରିଗଲା ପରେ ମୁଁ ଚାଲିଲି ବାଁସ ନେବା ପାଇଁ। ମୁଁ ଭାବିଲି କ'ଣ, ସବୁ ଯାକ ବାଁସ ଏକୁଟିଆ କାନ୍ଧରେ ଧରିକି ନେଇକି ପଳେଇ ଯିବି, ଟୁଇଁର ବାବା ଆଉ ଆସିବନି। କିନ୍ତୁ ମୁଁ କ'ଣ ଟେକି ପାରୁଛି? ମୁଁ ତ ଖାଲି ପେଣ୍ଡିଟା। ଯାହା ବି ହଉ ପଛେ, ମୋତେ ତ କିଛିଟା ବାଁସ ନେଇକି ଯିବାକୁ ପଡ଼ିବ। ଯେତେ ଜଲ୍ଦି ବାଁସ ନେଇକି ଦେମି, ସେତେ ଜଲ୍ଦି ରୋଷେଇ ଘରଟା କମ୍ପ୍ଲିଟ୍ ହବ। ବହୁତ କଷ୍ଟ କରି ତିନିଟି ବାଁସ ଧରିକି ଘରକୁ ଆସିଲି। ତିନି ଖଣ୍ଡ କଟା ବାଁସ, ମତେ ଲାଗୁଥାଏ ମୁଁ ଯେମିତି 3 କୁଇଣ୍ଟାଲ କାଠ ଆଣିଛି। ଲୋ ମା, କି ଝାଳ ହେଇଗଲି, ଉଫ୍। ଘରେ ଯାଇ ପହଞ୍ଚି ଦେଖେ ତ ରୋଷେଇ ଘରଟି ମୋର ଝରକା ଲେବୁଲ ହେଇଗଲାଣି। ଦେଖିକି ମନଟି ମୋର ବହୁତ ଖୁସି ହେଇଗଲା। ଯାହା ହଉ, ଫାଇନାଲି ଆଜି ବୋଧେ ରୋଷେଇ ଘରଟି ମୋର କମ୍ପ୍ଲିଟ୍ ହେଇଯିବ। ଆଜି ମୁଁ ଭୁଲ ପ୍ରମାଣିତ ହେଇଗଲି। ସବୁବେଳେ ଟୁଇଁ ବାବାଙ୍କୁ କୁହେ, ମୋ ଦ୍ୱାରା ଶାଗ ସିଝିବନି କି ମୁଗ ସିଝିବନି, କିଛି ହେଇପାରିବନି, ଖାଲି ଯା କଥା ଚାଷ। ତେ ଯାହା ହେଲେ ମିସ୍ତ୍ରୀ ପରା ଏକ ନମ୍ବର, କେମିତି ଗୋଟେ ଦିନରେ କମ୍ପ୍ଲିଟ୍ ନ ହବ? ହେଇଲୋ, ମୁଁ ଏତେ ଟେକି ଟୁକାକି କଥା କହୁଛି, ସେ ଦେଖିଲା ବେଳକୁ ଗାଡ଼ି ଧରିକି ଭୋ କରିକି ମିସ୍ତ୍ରୀ ଚମ୍ପଟ ମାରିଲାଣି। ଆଜି ପାଇଁ ମୋର ତ ଘର କାମ ଏତିକି ରହିଲା। ଯିବା ଆଗରୁ ଲାଇକ୍ ଟିକେ କରିବା ପାଇଁ ଭୁଲିବନି। ରଖୁଛି, ଜୟ ଜଗନ୍ନାଥ।